बापा तो सब आड़े आनिकी आसवे भल पाटा तो से सब धरिकी आसवे ना कौन के दुष्ट दिनाक देख रात आठटा बाजिले हाट को बाहर आमर जी बोले कौन आने को ये तो रात पर्यंत आम हाट टमाटो आसो टे रसुण अदा फदा आनी थी ना थिला पियाज भी आनी आ देखिक जहाँ पियाज टमाटो तो सर जा रात आठटा बाजिल आसिक हाँ भाई नमस्कार जय जगन्नाथ मु तो भल रही आप भल रही आज दिन टा के कौन चलचे आपन जन आज एक्चुअली आज दिन टा भल ना आज आम पानी आसुनि मो कम सारी पानी आसुनि कि लाइन रोनी आज कौन गोटे फेज अच्छे मटर चलुनि बहुत प्रॉब्लम आज आज दिन टा के कौन कट तो जापारे बिना पानी रे चल चल कि बिना लाइट रे चली हेनी देखिए आगे कौन होमती कौन दिनटा मुझे हजबैंड अफिस् पलैल आठिली खाली कें कें हम बाबा अफिस् पलैले बाबा को फोन कर ये कर सी कर एम दिनटा आज हम अधा घर अधा मेघ हो देखिक आनीम एत रही आउ बेग हाँ कौन गला ये तो बड़ बेग गुटा भल बेग कौटे यहीटा तो बाजला हाटर कौन मिल देखिक आणव ये तो रात शीत दिन पड़ानी जल्दी बंद कर दौरान देखिक कौन देखिक आणव कड़े धाऊे तो खाया को देवी बोली देख ये खाइबा मो पु था रो थो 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 ये मुझे नहीं मो पु खाइब इटिली को कहनी बस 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 खाइब कहते ढाई ना हाँ खाइब हाँ मुगर देखे हाँ से इटिली को कहनी खाइब ताप बन सका लगे कालीठू लगे मुझ इटिली को कहनी मो पे कर मुझ खाइबि से खाऊनि आणमे कौन कौन बाबा आणवे तोप खरबुजा आणवे बोले मुझे खाइबी के लगुच हाँ सब आणवे खाई था आणवे कौन आईला सब हाट रु आस साढ़े नौटा बाजिगला कौन तरबुज किए खाइब किए बोपा आज तरबुज आई तो बाबा तो आनी खरबुज आई कौन ये पास्ता भी आई हाँ पुह पुह पास्ता खाइब आउ गोटे पांता कड़ी देख हाटर आम कौन सब आई रात नौटा साढ़े नौटा बाजिले लेंबू आठ भी लेंबू आस नड़िया भी आस नड़िया आते नड़िया आनीर आटर आठ कौन बीन्स भी आस पुअर डिमांड पिजुली पास्ता आउ कौन ये खरबुज पुअर डिमांड पूरण हो रसुण आठ रसुण किलो 160 टंका आलू आठ देख 50 टंका तीन टा नड़िया कदमी भी आम आनी कदमी पाचिला कदमी देख मुढ़ी आठ टमाटो ये 50 टंका दि किलो को टमाटो आम 50 टंका टमाटो ये देख इटिली पिठा पूरा सफ्ट मोटा पिठा भी ना मुझे खाइबिन पिठा भल लगुच भल लगुच टेस्टी अच्छी पूरा मछला देख मछ गए पशी बाड़िया मछ भाजी मुझे
ଭଜା ହେଇଯାଇଛି ଦେଖ କଡ଼କଡ଼ ଭାବରେ ଭାଜି ହେଇଯାଇଛି ଏବେ ଏଇନା ପ୍ରସ୍ତୁତ କରିବି ଦେଖ କ'ଣ କରୁଛି ମାଛ ଏଠି ନେଇଯାଇଛି ମାନେ ଶାଗ ତରକାରୀ ମାଛ ଶାଗ ତରକାରୀ ଦେଇକରିବି ଏଠି ମାଛ ନେଇଯାଇଛି ଏଠି ପିଆଜ ଏଠି ଟମାଟୋ ଏଠି ଛେଚିକିରି ନେଇଛି ରସୁଣ ଆଉ ଅଦା ଏଠି ହଳଦୀ ଗୁଣ୍ଡ ଲୁଣ ଏଇଠି ସୋରିଷ ତେଲ ବି ନେଇଯାଇଛି ଆଉ ମାଛ ମସଲା ଟିକେ ନେଇଯାଇଛି ଆଉ ଏଇଠି ଦେଖ ମୁଁ ଶାଗ ବି କାଟିକି ରଖିଛି ମୁଁ ଏବେ ପ୍ରସ୍ତୁତ କରିବି ଶାଗ ମାଛ ତରକାରୀ ଗରମ ହେଇଯାଇଛି ଆମେ ତେଲ ଦେବା ଏବେ ତେଲ ବି ଏବେ ପକାଇଦେବା ତେଲ ଏବେ ଆମର ପଡ଼ିଯାଏ ଜିରା ଦେଇଦେବା ବେଶୀ ମସଲା ଦେବାକୁ ଦେଲେ ଭଲ ଲାଗିବନି ମୋ ହଜବେଣ୍ଡକୁ ସେଥିପାଇଁ ମୁଁ ଗୋଟା ମସଲା ଏତେ ପକାଏନି ତା'ର ଗୋଟେ ବାସ୍ନା ଆସେ ବୋଲି ରିହାତି ପକାଇଦେବା ଆଳୁ ବି ଛୋଟ ଛୋଟ କରି କାଟିକି ନେଇଯାଇଛି ସେ ସିଝିବ ଯେମିତିକି ଲୁଣ ଦେଇଦେବା ଟିକେ ପିଆଜଟା ଭଲ କରି ଭାଜି ହେବ ଭାଜିବ ବୋଲି ଜଲ୍ଦି ରଖିଲେ ମସଲା ତାକୁ ବି ଦେଇଦେବା ସିମ୍ କରିକିରି ମସଲା ବି କଷିବେ ନହେଲେ ସେ ହେବନି ତା'ର ଟେଷ୍ଟ କଷିକିନି ସେ ପୋଡ଼ିଯିବ ସେଥିପାଇଁ ଅଳ୍ପ ସିମ୍ କରିକିରି ତାକୁ ମସଲାକୁ କଷିବେ ଟମାଟୋ କାଟିକି ରଖିଥିଲି ତାକୁ ବି ଦେଇଦେବେ ହଳଦୀ ଗୁଣ୍ଡ ଦେଇଦେବା ଏବେ ଲଙ୍କା ଗୁଣ୍ଡ ଦେଇଦେବା ଅଳ୍ପ ଦେବା କାହିଁକିନା ଛୋଟ ଛୁଆ ଖାଇବେ ସେଥିପାଇଁ ଅଳ୍ପ ଟିକେ ଦେବା ଟିକେ ପାଣି ଦେବା ନହେଲେ ପୋଡ଼ିଯିବ କେତେ ସୁନ୍ଦର ଭାବରେ କଲର୍ ଦେଖା ଦେଖାଉଛି ପ୍ରେସର୍ ମସଲା କରିକି ମୁଁ ଯେମିତି ପ୍ରୋସେସ୍ କରୁଛି ଆପଣମାନେ କରିକିରି ଖାଆନ୍ତୁ ଶାଗ ପକାଇକିରି ମାଛ ତରକାରୀ ଦେଖିବେ କେମିତି ଟେଷ୍ଟ ଆସୁଛି ଏଥିରେ ମାଛ ମସଲା ଟିକେ ପକାଇଦେବା ତା'ର ଗୋଟେ ବାସ୍ନା ଅଲଗା ବାସ୍ନା ଆସିବ ତେଲ ଛାଡ଼ିଗଲାଣି ଦେଖ ହେଇ ଆସିଲାଣି ମସଲା କାଟିକି ରଖିଥିଲି ତାକୁ ପକାଇଦେବା ତାକୁ ଟିକେ ସିଝିବାକୁ ଏ ମସଲାରେ ଟିକେ ସିଝିବାକୁ ଛାଡ଼ିଦେବା ଶାଗ କାଟିକି ରଖିଥିଲି ତାକୁ ଆମେ ଦେଇଦେବା ମସଲା ସାଙ୍ଗରେ ତାକୁ କଷିଦେବା ଶାଗଟା ଶାଗଟାକୁ ଟିକେ କିଛି ସମୟ ସିଝିବାକୁ ଛାଡ଼ିଦେବା ଏଇ ମସଲାରେ କଷି ହେଇଯିବ ଶାଗଟା ଟିକେ ସିଝି ଆସିଲାଣି ଟିକେ ଟିକେ ସିଝିବାକୁ ଛାଡ଼ିଦେବା ଆମେ ଆପଣ ଏମିତି ଥରେ କରିକି ଖାଇକି ଦେଖନ୍ତୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ ଭାବୁଥିବେ ମୁଁ କାହିଁକି ପାଣି ନଷ୍ଟ କରିଛି ଆପଣମାନେ ଏଠି ଦେଖନ୍ତୁ ମୁଁ ଗରମ ଗରମ ଭାତ ଗୁଡ଼ା ଧରୁଛି ନହେଲେ ନାହିଁ ସେ ହେଉଛି ପ୍ଲାଷ୍ଟିକଟା ନା ସେଥିପାଇଁ ମୁଁ ଇଏ କରୁଛି ପାଣି ନଷ୍ଟ କରିବା ତ ଉଚିତ ନୁହେଁ ପାଣି କଥାରେ ଅଛି ପାଣି ଯଦି ନଷ୍ଟ କରିବ ସେତେ ପଇସା ଖର୍ଚ୍ଚ ହେବ ସେଥିପାଇଁ ପାଣି ନଷ୍ଟ କରିବାର ନାହିଁ ଜଳ ହିଁ ଜୀବନ ସେଥିପାଇଁ ମୁଁ କ'ଣ କରି ବାଧ୍ୟ ହୋଇକିରି କରିବାକୁ ପଡ଼ୁଛି ଏଠି ପ୍ଲାଷ୍ଟିକଟା ନା ସେଥିପାଇଁ ଗରମ ଗରମ ଯେଉଁ ପେଜ ଗୁଡ଼ା ଗାଳିବାକୁ ପଡ଼ୁଛି ଶାଗଟା ବି ହେଇଯାଇଛି ସେ ମସଲା ପଚି ହେଇଯାଇଛି ଏବେ ଆମେ ପାଣି ଦେଇଦେବା ପାଣିଟା ଫୁଟିଲା ପରେ ଆମେ ମାଛ ପକାଇଦେବା ମାଛ ନେଇଯିବା ଆମର ଏବେ ଫୁଟିଗଲାଣି ଦେଖ ତରକାରୀଟା ତାକୁ ଆମେ ପକାଇଦେବା ତାକୁ କିଛି ସମୟ ସେ ଯେଉଁ ଛାଡ଼ିଦେବା ଟିକିଏ ଭଲସେ ସିଝିବା ପାଇଁ ମାଛଟା ତା ଭିତରେ ମାନେ ମସଲାଟା ତା ସାଙ୍ଗରେ ମିକ୍ସ ହେବା ପାଇଁ ମାଛ ପ୍ରସ୍ତୁତ ହେଇଯାଇଥିବା ଖୁବ ସୁନ୍ଦର ବି ଆଳୁ ବାଇଗଣ ପକାଇକିରି ଦେଖ ସୋରିଷ ନେଇଯାଇଛି ପକାଇଦେବା ଲଙ୍କା ପକାଇ ଦେଇକି ବାଇଗଣ ଆଳୁ କାଟି ଦେଇଥିଲି ତାକୁ ମୁଁ ଏବେ ଭାଜିଦେବି ତା'ପରେ ଶାଗ ପ୍ରସ୍ତୁତ କରିବି କେମିତି ହେଉଛି ପ୍ରସ୍ତୁତ ଲୁଣ ଟିକେ ପକାଇଦେବା ତାକୁ ଟିକେ ଭାଜିବାକୁ ଛାଡ଼ିଦେବା ଆଳୁ ବାଇଗଣଟାକୁ ଶାଗ ଯେଉଁ ଭାଜିବା ପାଇଁ ଦେଖ ମୁଁ ଯେଉଁ ରସୁଣ ଆଉ କଞ୍ଚା ଲଙ୍କା ଛେଚିଥିଲି ତାକୁ ଏବେ ପକାଇଦେବା
ବି ପକାଇଦେବା, ସବୁ ଭାଜିଦେବା, କିଛି ସମୟ ଛାଡ଼ିଦେବା, ଭାଜିକି ନେଲେ ଇଏ ପକାଇ ଲୁଣ ଟିକେ ପକାଇଦେବା, ଅଳ୍ପ ଟିକେ ଲୁଣ ଦେଇଦେବା। ଦେଖ ଆମର ଏଠି ଶାଗ ପ୍ରସ୍ତୁତ ହୋଇଯାଇଛି, ଆଳୁ ବାଇଗଣ ପକାଇକି ଯେଉଁ ଭାଜିଥିଲେ ତ ବଢ଼ିଆ ଭାବରେ ହୋଇଯାଇଛି। ଆପଣମାନଙ୍କର କରିକିରି ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି, କେତେ ଟେଷ୍ଟ ଆସୁଛି ଥାଳି। ଦେଖ ଏଠି ଆମର ମାଛ ଶାଗ ପକାଇ ତରକାରୀ ହୋଇଛି, ଏଠି ଶାଗ ଭଜା ହୋଇଛି, ଭାତ ହୋଇଛି। ଆଜିର ରେସିପି ଏଠି, ଆଜିର ଲଞ୍ଚ ଥାଳି ଭାତ ଆଉ ମାଛ ଶାଗ ଝୋଳ ଶାଗ ଖାଇଲ। କେମିତି ହେଇଛି ଦେଖିବା କହିଲ, ଭଲ ଲାଗୁଛି ମାଛ ତରକାରୀ? କ'ଣ ଧରୁଛୁ ବାପା, ଖାଇବୁ ତରଭୁଜ? ଏଇଟା ମୋର ପୁଅ ଖାଏ, ଭଲ ମୁଁ କାଟିଦେବି ମୋ ପୁଅ ଖାଏ। ଖରଭୁଜ ଶୀତ ଦିନରେ ଖରଭୁଜ ଖାଇବ, ବଢ଼ିଆ, ପେଟକୁ ଥଣ୍ଡା, ପେଟ ଗରମ ହେବନି, ଖରକୁ ଦେହ ବି ଉପକାର। ଦେଖ କେମିତି ଚାଲିଛି ପୁଅର ଖେଳ, ତା ଆଇଡ଼ିଆ ଦେଖ କେମିତି ସବୁ ଆଇଡ଼ିଆ ମୋ ପୁଅର ମୁଣ୍ଡ ଖଟେଇକି କାମକୁ ଚଲେଇଛି। ଦେଖ ବୋପା, ତୁ ତ ସବୁ ମୁଣ୍ଡ ଖଟେଇଦେବ ମୋ ପୁଅ ଆଉ, ଦେଖ କେମିତି ଖେଳାଳି। ଦେଖେ ପଡ଼ିବୁ ବାଗେଇକିରି, ଦେଖ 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 ପିଲାର କେମିତିଆ ସବୁ ବୁଦ୍ଧି ବାହାରୁଛି।